ଆମର ଭିଜିଟ୍ ହେଉଛି ଅନରେବଲ୍ ପ୍ରେସିଡେଣ୍ଟଙ୍କର 26 ତାରିଖ ଦିନ କଟକର ବିଭିନ୍ନ ସ୍ଥାନକୁ ସେ ଆସୁଛନ୍ତି। ସେ ବିଷୟରେ ଆଜି ଗୋଟେ ଆମର ମିଟିଂ ହୋଇଥିଲା ଚିଫ୍ ସେକ୍ରେଟେରୀଙ୍କର ଅଧ୍ୟକ୍ଷତାରେ, ଏବଂ ଇନ୍ଷ୍ଟ୍ରକ୍ସନ୍ସ ମଧ୍ୟ ଦିଆହେଇଛି କିଭଳି ସେଥିରେ ଆରେଞ୍ଜମେଣ୍ଟ ସବୁ ସବୁ ପ୍ରକାର ସବୁ ଏଜେନ୍ସିଜ୍ ମାନେ କଟକରେ କଟକ ଚଣ୍ଡୀଙ୍କର ମନ୍ଦିର ଆସିବେ, ତାପରେ ମଧୁସୂଦନଙ୍କର କୂଳପଣ୍ଡିତ ଆମର ଯେଉଁ ଅଛନ୍ତି ଏ ଯେଉଁ ମଧୁବାବୁଙ୍କର ଜନ୍ମପୀଠ ତାକୁ ମଧ୍ୟ ସେ ଭିଜିଟ୍ କରାହେବ, ତାପରେ ନେତାଜୀ ମ୍ୟୁଜିୟମ୍, ତାପରେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଏବଂ ଏସ୍ସିବି ମେଡ଼ିକାଲ କଲେଜ, ଏହି ସବୁ ସ୍ଥାନ ଗୁଡ଼ିକ ସବୁ ପରିଦର୍ଶନ କରିବେ ମାନ୍ୟବର ପ୍ରେସିଡେଣ୍ଟ, ଏବଂ ସେ ବିଷୟରେ କ'ଣ କ'ଣ ଆରେଞ୍ଜମେଣ୍ଟ କରାଯିବ ତାକୁ ମଧ୍ୟ କରାହେଇଛି। ସ୍ୱାଗତ କରିବା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ସେ ବିଷୟରେ ସବୁ ଗୁଡ଼ାକ ସେଠି ପ୍ରେସିଡେଣ୍ଟଙ୍କ ଭିଜିଟ୍ର ସବୁ ଜିନିଷ ତାଙ୍କ ସେକ୍ରେଟେରିଏଟ୍ ହିଁ ଫାଇନାଲ୍ କରେ, ଏବଂ ସେ ସେକ୍ରେଟେରିଏଟ୍ ଯେଭଳି ଭାବରେ ଫାଇନାଲ୍ କରି ଆମକୁ କମ୍ୟୁନିକେଟ୍ କରିବ ସେହି ହିସାବରେ ଆମେ ପ୍ରସ୍ତୁତ।